ଏଇଟା ଖାଲି ଏଠି ନୁହେଁ, ରାଉରକେଲାରେ ହେଲା, ରାଉରକେଲାରେ ହେଉଛି, ସବୁଦିନେ ହେଉଛି, ଆଉ ଏ ଟ୍ରେନ୍ଟା ଦେଖନ୍ତୁ ଏଠି ବି ହେଉଛି। ଏଇଟା ଏଇଟା ଚାରିଆଡ଼େ ସେଇଆ ଚାଲିଛି। ଏଇଟା ଆଉ ଟିକେ ବୁଲାବୁଲି କଲେ ଆଉ କେହି ରହିବେନି, ସବୁ ଆସିବାକୁ ଚାହୁଁଛନ୍ତି। ମୁଁ ସମସ୍ତେ ଫେଡ଼ଅପ୍ ହୋଇଗଲେଣି, ଏ ଯେଉଁ SHG ଗ୍ରୁପ୍ର କାମ ମିଳୁନି, ଯେଉଁ କାମ ମିଳୁଛି ତା ଉପରେ ତାଙ୍କର ପରସେଣ୍ଟେଜ୍ ତାଙ୍କ ପାର୍ଟି ୱାର୍କର୍ ନେଉଛନ୍ତି। ସେ ଦିନ ଘର ସକାଳୁ ଛାଡ଼ିକି ରାତି ଯାଏଁ କାମ କରୁଛନ୍ତି, ତାଙ୍କୁ ବୋଧେ ମାସକୁ 1000-1500 ଟଙ୍କା ବି ମିଳୁନି। ସେଇଟା ପାଇଁ ସମସ୍ତେ ଜାଣିଗଲେଣି ଯେ ଗୋଟେ ପରିବର୍ତ୍ତନ କଲେ ସେ ଗୋଟେ ଭଲ ପରିବର୍ତ୍ତନ ଆମେ ଚାହୁଁଛୁ। ଏ ଇସ୍ତିଫାର ପୁରା ମୋଦି ସରକାର, ଏ ଆମ ଓଡ଼ିଶା ମାନେ ଭାଜପା ଲାଓ ଓଡ଼ିଶା ବଞ୍ଚାଓ ଆମେ ନାରା ଦେଉଛୁ। ମୋଦିର ଗ୍ୟାରେଣ୍ଟି ଏଥର ଆମ ଓଡ଼ିଶାରେ ବହୁତ ଭଲ କାମ କରିବେ ବୋଲି ଭାବିଛନ୍ତି ମୋଦି, ଆଉ କରିକି ବି ଦେଖେଇବେ। କିନ୍ତୁ ଆମର ଜନତା ସଚେତନ ହେବା ଦରକାର, ସେମାନେ ମୋଦି ସରକାରକୁ ଜିତେଇବା ଦରକାର, ତାହେଲେ ସେମାନେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁ ପାଣ୍ଡିଆକୁ ରଖିନାହାନ୍ତି କି, ସେ ପାଣ୍ଡିଆ ସବୁ ଖାଇଯାଉଛି। ତେଣୁକରି ଆମେ ସେ ପାଣ୍ଡିଆ ଯେତେବେଳେ ଆମ ଓଡ଼ିଶାର ପୁଅ ନୁହଁ, ସିଏ ଦିଲ୍ଲୀପ ଭାଇ ଆମର ଓଡ଼ିଶାର ପୁଅ ହେଇକି ତାଙ୍କୁ ଆମେ ଜିତେଇବୁ ନା ସେ ପାଣ୍ଡିଆନକୁ ଜିତେଇବୁ? ଆସିଲେ ଆମେ ଗଲୁନି, ଆମେ ଗଲୁନି। ହଁ, ଡକା ହେଇଥିଲା, ଆମକୁ ଲାଞ୍ଚ ଦିଆ ହେଉଥିଲା, କେତେ ଟଙ୍କା ସେଟା କାହିଁ ଆମେ କହିଲୁନି। ଆମେ ଟଙ୍କାରେ କିଣି ବିକ୍ରି ହେବୁନି କହିଲୁ, ଆମେ ଟଙ୍କାରେ ବିକ୍ରି ହେବୁନି, ଆମେ ଦିଲ୍ଲୀପ ଭାଇଙ୍କି ଭଲ ପାଉ, ଆମେ ତାଙ୍କ ଦଳରେ ରହିବୁ, 2 ପଦ୍ମଫୁଲରେ ଭୋଟ ଦେଇ ଆମେ ତାଙ୍କୁ ଜିତେଇବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।